ବର୍ଷା ଦିନେ ନିହାତି ଅବଲମ୍ବନ କରନ୍ତୁ ଏହିସବୁ ଉପଚାର, ନଚେତ୍ ମ୍ୟାଲେରିଆ ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ହୋଇପାରନ୍ତି ଶିକାର। ସବୁ ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ଏହି ଋତୁର ଅଲଗା ଏକ ପରିଚୟ ରହିଛି। ଏହି ଋତୁରେ ଜୀବଜଗତ ସଜୀବ ହୋଇଉଠେ ଓ ସାରା ପରିବେଶ ସବୁଜମୟ ହୋଇଯାଇଥାଏ। ଚାଷୀମାନେ ଦୀର୍ଘ ଦିନ ହେଲା ଅନେଇ ବସିଥାନ୍ତି ମୌସୁମୀକୁ। ତେବେ ଏହିସବୁ ଭିତରେ ବର୍ଷା ଦିନ ଆସିଥାଏ ସତ, ହେଲେ ଏହା ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ। ବର୍ଷା ଦିନରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥାଏ, ଫଳରେ ମ୍ୟାଲେରିଆ ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ଶିକାର ହେବାକୁ ପଡ଼ିଥାଏ। ଯଦି ଏହିସବୁ ରୋଗଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି ତେବେ କିଛି ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଘର ଚାରିପାଖରେ ପାଣି ଜମା ରଖନ୍ତୁ ନାହିଁ। ବଗିଚାରେ ଥିବା ସବୁ ଗାତଗୁଡ଼ିକୁ ମାଟି ଦ୍ୱାରା ବନ୍ଦ କରିଦିଅନ୍ତୁ। ଘରେ କିମ୍ବା ଘର ବାହାରେ ଥିବା ଅଳିଆ ଆବର୍ଜନାକୁ ତୁରନ୍ତ ସଫା କରି ସେଠାରେ ବ୍ଲିଚିଂ ଗ୍ରାମାକ୍ସିନ୍ କିମ୍ବା ଫିନାଇଲ୍ ଭଳି କିଛି ସଂକ୍ରମଣ ମୁକ୍ତ ସାମଗ୍ରୀ ପକାଇ ଦିଅନ୍ତୁ। ରୁମ୍ କୁଲର୍ ଫୁଲଦାନୀ ମଧ୍ୟରେ ଥିବା ପାଣି ସପ୍ତାହକୁ ଥରେ ଏବଂ ଘର ଭିତରେ ଥିବା ପକ୍ଷୀମାନଙ୍କର ଦାନା ପାଣିକୁ ସବୁବେଳେ ସଫା କରନ୍ତୁ। ଘରେ ଥିବା ଭଙ୍ଗାରୁଜା ଡବା, ଟାୟାର, ବାସନ, ବୋତଲା ଆଦି ରଖନ୍ତୁ ନାହିଁ। ଯଦି ରଖୁଛନ୍ତି ତେବେ ଏହାର ମୁହଁକୁ ଓଲଟାଇ ରଖନ୍ତୁ। ଡେଙ୍ଗୁ ମଶା ସଫା ପାଣିରେ ମଧ୍ୟ ନିଜର ବଂଶ ବିସ୍ତାର କରିଥାନ୍ତି, ତେଣୁ ନିଜର ପାଣି ଟାଙ୍କିକୁ ଢାଙ୍କି ରଖନ୍ତୁ। ଯଦି ସମ୍ଭବ ହେଉଛି ତେବେ ଝରକା, କବାଟ ଆଦିରେ ଜାଲି ଲଗାଇ ମଶାମାନଙ୍କୁ ଘରକୁ ପ୍ରବେଶ କରିବାକୁ ରୋକିପାରିବେ। ମଶାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମଶାମରା କ୍ରିମ୍, ସ୍ପ୍ରେ, ମ୍ୟାଟ୍ସ, କଏଲ୍ ଆଦି ବ୍ୟବହାର କରିପାରିବେ। ସପ୍ତାହକୁ ଥରେ ଘରର ସବୁ ସ୍ଥାନରେ ମଶାମରା ଔଷଧ ସିଞ୍ଚନ କରନ୍ତୁ। ସିଞ୍ଚନ ସମୟରେ ନିଜର ମୁହଁକୁ କପଡ଼ା ସାହାଯ୍ୟରେ ବାନ୍ଧି ଦିଅନ୍ତୁ ଏବଂ ଖାଦ୍ୟ ସାମଗ୍ରୀକୁ ଘୋଡ଼ାଇ ରଖନ୍ତୁ। ପିଇବା ପାଣିରେ କ୍ଲୋରିନ୍ ବଟିକା ମିଶାନ୍ତୁ ଏବଂ ପାଣିକୁ ଫୁଟାଇ ପିଅନ୍ତୁ। ବର୍ଷା ଦିନେ ନିଜେ ଏବଂ ନିଜ ଛୁଆମାନଙ୍କୁ ଶରୀର ସମ୍ପୂର୍ଣ୍ଣ ଢାଙ୍କି ହୋଇ ରହୁଥିବା ଭଳି ପୋଷାକ ପିନ୍ଧାନ୍ତୁ। ବିଶେଷ କରି ବର୍ଷା ଦିନେ ବାହାର ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ହାତକୁ ଭଲ ଭାବେ ଧୋଇବା ସହିତ ଖାଇବା ପାତ୍ରକୁ ମଧ୍ୟ ଭଲ ଭାବେ ଧୋଇକି ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।